ପିଲାମାନେ ମୁଁ ଆଣିଦେଇଛି ତୁମର ଅଷ୍ଟମ ଶ୍ରେଣୀର ଇଂଲିଶର କ୍ୱେଶ୍ଚିନ୍ ପେପର୍ ଯେଉଁଟା ଏବେ ତୁମର ସମିଟିଭ୍ ଆସେସମେଣ୍ଟ ଡବଲ୍ ଏ ବା ଆନୁଆଲ୍ ଏକ୍ଜାମ୍ ଏଇଟା ହେଉଛି ଇଂଲିଶ। ଏଥିରେ ପିଲାମାନେ ତୁମର ଯେଉଁ 8th କ୍ଲାସ୍ର ଇଂଲିଶର ସମସ୍ତ ପ୍ରଶ୍ନ ନାହିଁ, ଏହାର ପାର୍ଟ 2ରେ ମୁଁ ଆଣିଦେବି ତୁମ ପାଇଁ। ପିଲାମାନେ ପାର୍ଟ 2 ପାଇଁ ତୁମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଲେ ଗୋଟେ ଲିଙ୍କ୍ ଆସିବ, ସେଇଟାକୁ କ୍ଲିକ୍ କରିଦେଲେ ତୁମେ ପାର୍ଟ 2 ପାଇଯିବ। ପିଲାମାନେ ତେଣୁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଯେ ତୁମେ ମୋ ଚ୍ୟାନେଲ୍କୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ପଛେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଆମେ ଡିସ୍କସନ୍ କରିବା ପିଲାମାନେ ତୁମର ଯେଉଁ ପ୍ରିଭିୟସ୍ରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହୋଇଥିଲା ତାହାର ତ ଭିଡ଼ିଓ ଗୁଡ଼ିକ ଆଣିପାରିନଥିଲି, ମୁଁ ଇଂଲିଶ ଭିଡ଼ିଓଟି ଅଷ୍ଟମ ଶ୍ରେଣୀର ଛାଡ଼ୁଛି। ତ ମୁଁ ତୁମକୁ ପିଲାମାନେ ବାରମ୍ବାର ରିକ୍ୱେଷ୍ଟ କରୁଛି ଯେ ତୁମେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ପ୍ରଥମେ ହେଲା। ଏବଂ ସବଜେକ୍ଟ ତ ଆମେ ଜାଣିଛେ ଏଇଟା ଇଂଲିଶ, ଆଉ ଏହାର ଯେଉଁ ପାର୍ଟ 2 ପାଇଁ ପିଲାମାନେ ତୁମେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ତାକୁ ଅନ୍ କରିଦେବ ବୋଲେ ମୋର ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିଯିବ ହେଲା। ଜଲ୍ଦି କରିଦିଅ। ଚାଲ ଏବେ ଯିବା କ୍ୱେଶ୍ଚିନ୍କୁ। ପିଲାମାନେ ଏଇଟା ତୁମର 5 ମାର୍କିଆ 2ଟି କ୍ୱେଶ୍ଚିନ୍, 10 ମାର୍କ। ଏଇଟା ହେଲା ପିଲାମାନେ ପାସେଜ୍, ତୁମେ ନିଜେ ଦେଖିନିଅ। ଏଇଟା ହେଲା ପାସେଜ୍ ଯେଉଁଟା ତୁମେ ଦେଖି ଲେଖିବ, ଏଠାରେ ବେଶୀ ତ କଷ୍ଟ ହେବ ନାହିଁ। ତ ଚାଲ ଆମେ କ୍ୱେଶ୍ଚିନ୍ ଦେଖିବା। ହୁ ହ୍ୟାଡ୍ ଲଷ୍ଟ ହେୟାର ଆଇ ସାଇଟ୍। ଏଇଟା ପିଲାମାନେ ପ୍ରଥମେ ତୁମେ ପଢ଼ିବ ହେଲା। ଦେଖ, ଏ ରିଚ୍ ଲେଡି ହ୍ୟାଡ୍ ଲଷ୍ଟ ହର୍ ଆଇ ସାଇଟ୍। ଫାର୍ଷ୍ଟ ଧାଡ଼ିରେ ଅଛି ଦେଖ ହେଲା। ଏହାର ସବୁ ଗୁଡ଼ିକ ଆନ୍ସର୍ ମୁଁ କହିଦେଇ ପିଲାମାନେ ତୁମେ କେବଳ ଲେଖ ହେଲା। ଦେଖ, ହୁ ହ୍ୟାଡ୍ ଲଷ୍ଟ ହର୍ ଆଇ ସାଇଟ୍, ହ୍ୱେର୍ ଡିଡ୍ ଦ ଲେଡି। ପିଲାମାନେ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଖାଇ ଦେଉଛି, ଏହାର ପରେ ମୁଁ ଆନ୍ସର୍ ଗୁଡ଼ିକ ଦେବି। ଦେଖ ଲାଷ୍ଟ ଦେବି ଏହାର ଆନ୍ସର୍ ଗୁଡ଼ିକ। ତେଣୁ ପିଲାମାନେ ତୁମକୁ କହିଦେଉଛି ମୋର ଚ୍ୟାନେଲ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିଦେବ। ଦେଖ 1 ନମ୍ବର ଆଇର କ୍ୱେଶ୍ଚିନ୍, ଏ ରିଚ୍ ଲେଡି ଲଷ୍ଟ ହର୍ ଆଇ ସାଇଟ୍। କହୁଥିଲା ନାହିଁ, ପ୍ରଥମ ଧାଡ଼ିରେ ଅଛି। ପିଲାମାନେ ମୁଁ ତୁମକୁ ବାରମ୍ବାର ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲ୍କୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଏବଂ ମୋର 200K ସବସ୍କ୍ରାଇବର୍ ପୁରା କରିଦିଅ ପିଲାମାନେ। ଆଉ ସେକେଣ୍ଡଟା ହେଉଛି ପିଲାମାନେ ଦ ଲେଡି ୱେଣ୍ଟ ଟୁ ଏ ଡକ୍ଟର ଅର୍ ଦ ଟ୍ରିଟମେଣ୍ଟ ଅଫ୍ ହର୍ ଆଇଜ୍। ତ ଏବେ ଚାଲ ଦେଖିବା ପିଲାମାନେ ଥାର୍ଡ଼ କ୍ୱେଶ୍ଚିନ୍ର ଆନ୍ସର୍ଟା। ଇଫ୍ ଆଇ ୱେର୍ ଦ ଡକ୍ଟର ଆଇ ଉଡ଼୍ ବି କାଇଣ୍ଡ ଏନଫ୍ ଟୁ ଦ ଲେଡି ଆଣ୍ଡ ଉଡ଼୍ ନଟ୍ ଟେକ୍ ଆୱେ ହର୍ ଫର୍ନିଚର୍ ଫ୍ରମ୍ ହର୍ ହାଉସ୍। ପିଲାମାନେ ତୁମକୁ ବାରମ୍ବାର କହିବାକୁ ପଡ଼ିବନି, ଜଲ୍ଦି ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଆଇ ବି କ୍ୱେଶ୍ଚିନ୍ ଦେଖ, ବିଫୋର୍ ଟେକିଂ ଆୱେ ଅଲ୍ ଦ ଫର୍ନିଚର୍ ଦ ଡକ୍ଟର thought that the lady could not see anything, they decided to take away all furniture। ପିଲାମାନେ ଯଦି ଏହାର ପାର୍ଟ 2 ତୁମେମାନେ ଚାହୁଁଛ ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ଲିଙ୍କ୍ ଆସିବ, ସେଇଟାକୁ ପିଲାମାନେ ତୁମେ କ୍ଲିକ୍ କଲେ ପାର୍ଟ 2 ପାଇଯିବ। ନହେଲେ ଯଦି ପାଇନଥିବ ତେବେ ମୋ ଚ୍ୟାନେଲ୍କୁ ଯାଇ ତୁମେ ଦେଖିପାରିବ। 5 ନମ୍ବର ଆନ୍ସର୍ଟା ହେଇଯିବ ନା, ପରଫେକ୍ଟଲି ଆନ୍ସର୍ କରିଦେବ, ଟିକ୍ଟେ ମାରିଦେବ, ଲେଖିଦେବ। ଆଉ ଚାଲ 2 ନମ୍ବର ଦେଖିବା କ୍ୱେଶ୍ଚିନ୍, ରିଡ୍ ଦ ଫଲୋଇଂ ପୋଏମ୍ ଆନ୍ସର୍ ଦ କ୍ୱେଶ୍ଚିନ୍ ଗିଭେନ୍ ବିଲୋ। ଏଇଟା ପିଲାମାନଙ୍କୁ ପାର୍ଟ 2ରେ ଦେଇଛି, ତୁମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲା ପରେ ଲିଙ୍କ୍କୁ ଯାଇ ତୁମେ ଦେଖିପାରିବ ଏହାକୁ। ଥ୍ୟାଙ୍କ ୟୁ, ଦେଖା ହେବା ନେକ୍ସଟ ପାର୍ଟରେ।